ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଦୀପା 01 କେ। ଆଜିର ଭିଡ଼ିଓନେ ଆମେ ଜାନମା ଯେ ରାସନ କାର୍ଡ଼ ହିତାଧିକାରୀ ମାନଙ୍କର ଲାଗି ଗୋଟେ ନୂଆ ଅପଡେଟ୍ ଆଇଛେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ଘରେ ଏହି ସବୁ ଜିନିଷ ଥିଲେ କଟିବ ରାସନ କାର୍ଡ଼, ସରକାରଙ୍କ ଗାଇଡ଼ଲାଇନ୍ ଚେକ୍ କରି ନିଅନ୍ତୁ। ଆଜି ମଧ୍ୟ ଆମ ଦେଶରେ ଏପରି ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି, ଯାହା ମାଧ୍ୟମରେ ଗରିବ ଏବଂ ଗରିବ ବର୍ଗକୁ ଲାଭ ଯୋଗାଇ ଦିଆଯାଏ। କେନ୍ଦ୍ର ସରକାର ଅନେକ ଯୋଜନାରେ ଆର୍ଥିକ ସୁବିଧା ପ୍ରଦାନ କରନ୍ତି, ଯେତେବେଳେ ଅନ୍ୟ ଅନେକ ଯୋଜନାରେ ଏହା ସବସିଡି କିମ୍ବା ଅନ୍ୟାନ୍ୟ ଅନେକ ଉପାୟରେ ସାହାଯ୍ୟ କରେ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଦେଶର ବହୁ ସଂଖ୍ୟକ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଏ। ଏଥିପାଇଁ ସରକାରୀ ରାସନ ପାଇବା ପାଇଁ ଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ତିଆରି କରାଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ କିଛି ଭୁଲ ଯୋଗୁଁ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ? ତେବେ ଆସନ୍ତୁ ଜାଣିବା ଏହି କାରଣଗୁଡ଼ିକ କ'ଣ? ଅନେକ କାରଣ ପାଇଁ ବିଭାଗ ଦ୍ୱାରା ଅନେକ ଲୋକଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ। କିନ୍ତୁ ଯଦି ଆପଣଙ୍କର ରାସନ କାର୍ଡ଼ ସଠିକ୍ ଥାଏ ଏବଂ ତଥାପି ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ, ତେବେ ଆପଣ ରାସନ କାର୍ଡ଼ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଏହା ଦ୍ୱାରା ଆପଣଙ୍କର ରାସନ କାର୍ଡ଼ ପୁନର୍ବାର କାର୍ଯ୍ୟକ୍ଷମ ହେବ। ରାସନ କାର୍ଡ଼ ବାତିଲ ହେବାର ପ୍ରଥମ କାରଣ ହେଉଛି ଏହାକୁ ଠକେଇ ମାଧ୍ୟମରେ ତିଆରି କରିବା। ପ୍ରକୃତରେ ଯଦି ଆପଣ ଯୋଗ୍ୟ ନୁହଁନ୍ତି ଏବଂ ଏପରି ପରିସ୍ଥିତିରେ ଆପଣ ଭୁଲ ଉପାୟରେ ଏକ ରାସନ କାର୍ଡ଼ ପାଆନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇଯାଏ। ବିଭାଗ ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ କାର୍ଡ଼ ବାତିଲ କରୁଛି। ରାସନ କାର୍ଡ଼ ବାତିଲ ହେବାର ଦ୍ୱିତୀୟ କାରଣ ହେଉଛି ଏହାର ବ୍ୟବହାର ନ କରିବା ପାଇଁ। ଅନେକ ଲୋକଙ୍କ ପାଖରେ ରାସନ କାର୍ଡ଼ ଅଛି, କିନ୍ତୁ ସେମାନେ ଏହାକୁ ବ୍ୟବହାର କରନ୍ତି ନାହିଁ, ଅର୍ଥାତ୍ ସେମାନେ ରାସନ ନିଅନ୍ତି ନାହିଁ ଏବଂ ତାହା ମଧ୍ୟ ଦୀର୍ଘ ସମୟ ଧରି। ଏହା କରିବା ଦ୍ୱାରା ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇପାରେ, କାରଣ ଏପରି କାର୍ଡ଼ଗୁଡ଼ିକୁ ନିଷ୍କ୍ରିୟ ରାସନ କାର୍ଡ଼ ଅଧୀନରେ ଆସିଥାଏ। ସେହି ଲୋକଙ୍କର ରାସନ କାର୍ଡ଼ ମଧ୍ୟ ବାତିଲ କରାଯାଇପାରିବ, ଯେଉଁମାନେ ଏହାକୁ ତିଆରି କରିବା ପାଇଁ ଭୁଲ ଡକ୍ୟୁମେଣ୍ଟ ବ୍ୟବହାର କରନ୍ତି। ଯଦି ଆପଣ ଭୁଲ ଡକ୍ୟୁମେଣ୍ଟ ସାହାଯ୍ୟରେ ରାସନ କାର୍ଡ଼ ତିଆରି କରିଛନ୍ତି, ତେବେ ଏପରି କ୍ଷେତ୍ରରେ ଇ-କେୱାଇସି କରି ଏପରି ଲୋକଙ୍କୁ ଚିହ୍ନଟ କରାଯାଉଛି ଏବଂ ତା'ପରେ ଏପରି ଲୋକଙ୍କର ରାସନ କାର୍ଡ଼ ବାତିଲ କରାଯାଉଛି। ଯଦି କାହାର ଘର କିମ୍ବା ଫ୍ଲାଟ୍ 100 ଗଜରୁ ଅଧିକ କ୍ଷେତ୍ରଫଳ ସହିତ ଅଛି, ତେବେ ସେମାନଙ୍କର ରାସନ କାର୍ଡ଼ ରଖିବାର ଅଧିକାର ନାହିଁ। ଯଦିଓ ଏପରି ଲୋକମାନେ ରାସନ କାର୍ଡ଼ ନେଉଛନ୍ତି, ତେବେ ସେମାନଙ୍କୁ ତୁରନ୍ତ ତାହା ଆତ୍ମସମର୍ପଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ନିକଟସ୍ଥ ଲଜିଷ୍ଟିକ୍ସ ବିଭାଗକୁ ଯାଇ ରାସନ କାର୍ଡ଼ ଆତ୍ମସମର୍ପଣ କରିବା ଭଲ, କାରଣ ଯଦି ଆପଣ ଏପରି କରନ୍ତି ନାହିଁ, ତେବେ ଆପଣଙ୍କୁ କେବଳ ଜରିମାନା ନୁହେଁ ବରଂ ଜେଲ ମଧ୍ୟ ହୋଇପାରେ। ଲଜିଷ୍ଟିକ୍ସ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି କାହାର ବାର୍ଷିକ ଆୟ 2 ଲକ୍ଷ ଟଙ୍କା ଏବଂ ସେ, ତେବେ ତାକୁ ମାଗଣା ଖାଦ୍ୟଶସ୍ୟର ଲାଭ ଦିଆଯିବ ନାହିଁ। ଇନଫରମେସନ୍ ଭଲ୍ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ କରୁନ୍ ଆରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଦୀପା 01 କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍।